ଯେତେବେଳେ ତାକୁ ମାତ୍ର 9 ବର୍ଷ ହୋଇଥିଲା ସେତେବେଳେ ତାକୁ କୁହାଗଲା ଯେ ସେ ଆଉ ବଞ୍ଚିବ ନାହିଁ ତାର ଆଉ ମାତ୍ର ଅଳ୍ପ କିଛି ଦିନର ଆୟୁଷ ବାକି ଅଛି ଛୋଟ ପିଲାଟିଏ ହେଲେ ବି ସେ ଏ କଥାକୁ ଭଲ ଭାବେ ବୁଝି ପାରୁଥିଲା କାରଣ ସେ ମାରାତ୍ମକ ରୋଗ କ୍ୟାନ୍ସରର ଷ୍ଟେଜ 4 ରେ ଥିଲା ଆଉ ଗତ କିଛି ମାସ ଧରି ତାର ଚିକିତ୍ସା ଚାଲୁଥିଲା ତା ବାପା ମା ମଧ୍ୟ ସବୁ କିଛି କଥା ଖୋଲାଖୋଲି ଭାବେ ତାକୁ ଜଣାଉଥିଲେ ତେଣୁ ଛୋଟ ପିଲାଟିଏ ହେଲେ ବି ଏହି ନିଷ୍ଠୁର ସତ୍ୟକୁ ସେ ଗ୍ରହଣ କରିନେଇଥିଲା ହେଲେ ନିଜ ମୃତ୍ୟୁ ପାଖେଇ ଆସୁଥିବା ବେଳେ ସେ କିନ୍ତୁ କେବଳ ଗୋଟିଏ କଥା ଭାବୁଥିଲା ଯେ ସେ ଆଉ ତା ଭଉଣୀକୁ ଦେଖିପାରିବ ନାହିଁ ଯିଏକି ଏ ପର୍ଯ୍ୟନ୍ତ ଜନ୍ମ ହୋଇନଥିଲା ଆଉ ମା ପେଟରେ ବଢ଼ୁଥିଲା ସେମାନେ କେବଳ ଦୁଇ ଭାଇ ଥିଲେ ଏବଂ ତାଙ୍କ ଗର୍ଭବତୀ ମା ଖୁବ୍ ଶୀଘ୍ର ଆଉ ଏକ ସନ୍ତାନ ଜନ୍ମ ଦେବାକୁ ଯାଉଥିଲେ ଯାହାକୁ ନେଇ ଖୁବ୍ ଉତ୍ସାହିତ ହୋଇପଡ଼ିଥିଲା ଆଉ ମାତ୍ର କିଛିଦିନ ଭିତରେ ଦୁନିଆ ଛାଡ଼ିବାକୁ ଯାଉଥିବା 9 ବର୍ଷର ବଡ଼ ପୁଅଟି କାରଣ ସେ ଅନୁମାନ କରୁଥିଲା କି ତା ମା ପେଟରେ ତା ଭଉଣୀ ହିଁ ବଢ଼ୁଛି ଅର୍ଥାତ୍ ସେ କେବଳ ଭାବୁଥିଲା ଯେ ତା ମା ଏକ କନ୍ୟା ସନ୍ତାନକୁ ଜନ୍ମ ଦେବେ ଖାଲି ଭାବୁନଥିଲା ବରଂ ସେ ଦୃଢ଼ ନିଶ୍ଚିତ ଥିଲା ଯେ ତାର କୁନି ଭଉଣୀଟିଏ ହିଁ ଜନ୍ମ ନେବ ଯଦିଓ ସେ ନିଜେ ଏ ଦୁନିଆରେ ମାତ୍ର କିଛି ଦିନର ଅତିଥି ଥିଲା ଆଉ ଏକଥାକୁ ବି ସେ ଭଲ ଭାବେ ବୁଝିସାରିଥିଲା ତଥାପି ସେ କେବଳ ନିଜ ଭଉଣୀକୁ ଟିକେ ଦେଖିବାକୁ ଇଚ୍ଛା କରୁଥିଲା ହଁ ଆଜ୍ଞା ଆମେ କହୁଛୁ 9 ବର୍ଷର ପିଲା ବେଲି କୁପରର କଥା ମା ରାଚେଲ ଏବଂ ବାପା ଲିଙ୍କର ବଡ଼ ପୁଅ ଥିଲା ବେଲି ଆଉ 7 ବର୍ଷର ରିଲି ଥିଲା ବେଲିର ସାନ ଭାଇ ସ୍ତ୍ରୀ ରାଚେଲ ଏବଂ ଦୁଇ ପୁଅ ବେଲି ଓ ରିଲିଙ୍କୁ ନେଇ ଲି କୁପରଙ୍କର ଥିଲା ଛୋଟିଆ ହସଖୁସିର ସଂସାରଟିଏ ହେଲେ ଏହି ପରିବାର ଉପରେ ଦୁଃଖର ପାହାଡ଼ ସେତେବେଳେ ଭାଙ୍ଗି ପଡ଼ିଲା ଯେତେବେଳେ ଜଣାପଡ଼ିଲା କି ବଡ଼ ପୁଅ ବେଲିକୁ କ୍ୟାନ୍ସର ହୋଇଛି ଏବଂ ସେ ଷ୍ଟେଜ 4ରେ ଅଛି ବାପା ଲିଙ୍କ କହିବା ଅନୁସାରେ 2016ରେ ପ୍ରଥମେ ସେମାନେ ଏଭଳି ଏକ କଥା ଜାଣିବାକୁ ପାଇଲେ ଯାହା ପୂରା ପରିବାରକୁ ଦୁଃଖୀ କରିଦେଇଥିଲା ବେଲିର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାରୁ ବିଭିନ୍ନ ପରୀକ୍ଷା କରାଯାଇଥିଲା ଏବଂ ସେ ନନ୍ ହଜକିନ୍ସ ଲିମ୍ଫୋମାରେ ପୀଡ଼ିତ ଥିବା ଜଣାପଡ଼ିଥିଲା ଏହା ଏକ ଦୂରାରୋଗ୍ୟ ବ୍ୟାଧି ଥିଲା ଏବଂ ଚିକିତ୍ସା ଆରମ୍ଭ ହୋଇଥିଲା ତେବେ 2017 ଅଗଷ୍ଟ ମାସରେ ଡାକ୍ତର ଶେଷ କଥା ଶୁଣାଇ ଦେଇଥିଲେ ବେଲିର ବାପା ମାଆଙ୍କୁ ଡାକ୍ତର କହିଦେଇଥିଲେ କି ସେ ଆଉ ଅଳ୍ପ ଦିନର ଅତିଥି ଏପରିକି କିଛି ମାସ ବି ନୁହେଁ ବରଂ ବେଲି ଅତି ବେଶୀରେ ଆଉ ମାତ୍ର କିଛି ଦିନ କିମ୍ବା କିଛି ସପ୍ତାହ ବଞ୍ଚିପାରିବ ଏଭଳି ଏକ ଦୁଃଖଦ ଖବର କୁପର ଦମ୍ପତିଙ୍କୁ ପୂରା ଦୋହଲାଇ ରଖିଦେଇଥିଲା ହେଲେ ସେତେବେଳକୁ ବେଲିର ମା ରାଚେଲ ତୃତୀୟ ଥର ପାଇଁ ଗର୍ଭବତୀ ଥିଲେ ଆଉ ଏକଥାକୁ ପୂରା ପରିବାର କିଛି ମାସ ଆଗରୁ ଜାଣିସାରିଥିଲେ ଲି ଏବଂ ରାଚେଲ ସେମାନଙ୍କ ଦୁଇ ପୁଅଙ୍କୁ ବି ଏହି ଖୁସି ଖବର ବହୁ ପୂର୍ବରୁ ଜଣାଇସାରିଥିଲେ ତେଣୁ ସମସ୍ତେ ଖୁସି ଥିଲେ ବିଶେଷ କରି ବଡ଼ ପୁଅ ବେଲି ଖୁବ୍ ଖୁସି ଥିଲା ଏବଂ ସେ ଭାବୁଥିଲା ଯେ ତାଙ୍କ ପରିବାରକୁ କୁନି ଭଉଣୀଟିଏ ଆସୁଛି ସେଥିପାଇଁ ତା ନିଜର ଚିକିତ୍ସା ଚାଲିଥିଲେ ମଧ୍ୟ ସେ କିନ୍ତୁ ତା ମାଙ୍କର ଖୁବ୍ ଯତ୍ନ ନେଉଥିଲା ଆଉ ତାର ଭଉଣୀ ଆସିବାକୁ ଅପେକ୍ଷା କରି ରହିଥିଲା ହେଲେ ଡାକ୍ତରଙ୍କଠାରୁ ଶେଷ କଥା ଶୁଣିବା ପରେ କୁପର ଦମ୍ପତି ପୂରା ଭାଙ୍ଗି ପଡ଼ିଥିଲେ ତଥାପି ସେମାନେ ନିଜ ପୁଅ ବେଲି ସହ ଏ ବିଷୟରେ ଖୋଲାଖୋଲି ଭାବେ କଥା ହୋଇଥିଲେ ଏବଂ ବେଲିକୁ ଜଣାଇ ଦେଇଥିଲେ ଯେ ସେ ଆଉ ଅଳ୍ପଦିନ ହିଁ ସେମାନଙ୍କ ସହ ରହିପାରିବ ବେଲି ମଧ୍ୟ ଏ କଥାକୁ ଶୁଣିଥିଲା ଆଉ ବୁଝିଥିଲା ଗତ କିଛି ମାସ ଧରି ସେ ଅନେକ କଷ୍ଟସାଧ୍ୟ ଚିକିତ୍ସା ଦେଇ ଗତି କରୁଥିବାରୁ ହୁଏତ ଏ କଥାକୁ ଗ୍ରହଣ କରିବାକୁ ବେଲିକୁ ବେଶୀ କଷ୍ଟ ହେଲାନି ହେଲେ ସେ ଦୁଃଖୀ ହୋଇଯାଇଥିଲା ଯେ ସେ ତା ଭଉଣୀକୁ ଆଉ ଦେଖିପାରିବନି କାରଣ ସେତେବେଳକୁ ରାଚେଲଙ୍କ ପ୍ରସବ ସମୟ ଆଉ 2-3 ମାସ ବାକି ଥିଲା କିନ୍ତୁ ଡାକ୍ତରଙ୍କ କହିବା ଅନୁସାରେ ବେଲି ହାତରେ ସେତିକି ବି ସମୟ ନଥିଲା ତେଣୁ ଏଇ କଥା ଭାବି ସେ ଭାଙ୍ଗି ପଡ଼ିଲା କି ତା ଭଉଣୀ ଦୁନିଆ ଦେଖିବା ଆଗରୁ ହିଁ ସେ ନିଜେ ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯାଇଥିବ କାରଣ ତା ହାତରେ ଆଉ ମାତ୍ର ଅଳ୍ପ କେଇ ଦିନର ଆୟୁଷ ବାକି ଥିଲା
ତେଣୁ ବେଲି ତା ବାପା ମାଙ୍କୁ ସବୁଦିନ କହୁଥିଲା କି ସେ ଆଉ କିଛି ଦିନ ବଞ୍ଚିବାକୁ ଚାହୁଁଛି, କାରଣ ସେ ତା କୁନି ଭଉଣୀକୁ ଟିକେ ଦେଖିବାକୁ ଚାହୁଁଛି। ଏକଥା ଶୁଣି ବେଲିର ବାପା ମାଙ୍କ ପାଖରେ କେବଳ ଲୁହ ଗଡ଼ାଇବା ଛଡ଼ା ଆଉ କିଛି ଉପାୟ ବି ନଥିଲା। ଯଦିଓ ସେମାନେ ନିଜେ ବି ଜାଣିନଥିଲେ କି ତାଙ୍କର ପୁଅ କି ଝିଅ ଜନ୍ମ ହେବ, ବେଲି କିନ୍ତୁ ଜୋର ଦେଇ କହୁଥିଲା ଯେ ମାଆଙ୍କ ପେଟରେ ମୋ ଭଉଣୀ ହିଁ ରହିଛି। ତେଣୁ ଆଉ କିଛି ଦିନ ବଞ୍ଚିବାର ଇଚ୍ଛା ତା ଭିତରେ ପ୍ରବଳରୁ ପ୍ରବଳ ହେଉଥିଲା। ସେ ଦିନରାତି କେବଳ ନିଜ ଭଉଣୀ କଥା ହିଁ ଭାବୁଥିଲା ଆଉ କହୁଥିଲା କି ମୋ ମାଆଙ୍କ ପେଟରେ ପରିଟିଏ ଅଛି, ସିଏ ମୋ ଭଉଣୀ ହୋଇ ଆସୁଛି। ଏକଥା ଶୁଣି ଲି ଏବଂ ରାଚେଲ ସାମାନ୍ୟ ଖୁସି ହେଉଥିଲେ ବି ବେଲିର ଶେଷ ସମୟ ପାଖେଇ ଆସୁଥିବାରୁ ଭିତରେ ଭିତରେ ସେମାନେ ଭାଙ୍ଗି ପଡ଼ୁଥିଲେ। ତାଙ୍କ ପୁଅକୁ ଅନ୍ତତଃ ଆଉ କିଛି ଦିନର ଆୟୁଷ ଦିଅନ୍ତୁ ବୋଲି ବାପା ମା ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ। ବେଲି କିନ୍ତୁ ହାର ମାନୁନଥିଲା। ସେ କହୁଥିଲା କି ମୋ ଭଉଣୀକୁ ନ ଦେଖିବା ଯାଏ ମୁଁ ମରିବିନି। ମାଆଙ୍କ ପେଟକୁ ସେ ବାରମ୍ବାର ଗେଲ କରୁଥିଲା, ହାତ ବୁଲାଇ ପେଟରେ ଥିବା ତା ଭଉଣୀର ଗତି ନିରୀକ୍ଷଣ କରୁଥିଲା। ପେଟ ଭିତରେ ଥିବା ନିଜ ଭଉଣୀ ସହ ସେ କେତେ କଥା ହେଉଥିଲା, ତାକୁ ଗପ ଶୁଣାଉଥିଲା ଆଉ ତା ପାଇଁ ଗୀତ ବି ଗାଉଥିଲା। ପେଟ ଉପରେ କାନ ରଖି ତା କଥା ଶୁଣିବାକୁ ବି ଚେଷ୍ଟା କରୁଥିଲା। ସବୁଠାରୁ ବଡ଼ କଥା ହେଉଛି ସେ ନିଜ ଭଉଣୀର ଏକ ସୁନ୍ଦର ନାଁଟିଏ ବି ବାଛିସାରିଥିଲା। ସାନ ଭାଇ ରିଲି ଏବଂ ନିଜର ନାଁ ବେଲି ହୋଇଥିବାରୁ ସେ ନିଜ ଭଉଣୀର ନାଁ ମିଲି ଦେଇଥିଲା। ବାପା ମାଆଙ୍କୁ ବି ଏଇ ନାଁଟି ଭାରି ଭଲ ଲାଗିଥିଲା। ହେଲେ ସେମାନେ ଭାବୁଥିଲେ କି ଯଦି ତାଙ୍କର ଆଉ ଗୋଟେ ପୁଅ ହୁଏ ତାହେଲେ, ତେବେ ଏଇ ଭାବନାକୁ ଠେଲି ଦେଇ ଆଉ ଏକ ଭାବନା ମନ ଭିତରକୁ ପଶିଆସୁଥିଲା କି ନିଜ କାଳ୍ପନିକ ଭଉଣୀର ଆଗମନକୁ ନେଇ ଏତେ ଖୁସି ଥିବା ବେଲି କେଉଁ ମୁହୂର୍ତ୍ତରେ ବି ସେମାନଙ୍କୁ ଛାଡ଼ି ଚାଲିଯାଇପାରେ। ତେବେ ଦିନ ଗଡ଼ି ଚାଲିଥିଲା। ବୋଧହୁଏ ବେଲିର ଉତ୍ସାହ ଦେଖି ଭଗବାନଙ୍କର ବି ହୃଦୟ ତରଳି ଯାଇଥିଲା। 2017 ନଭେମ୍ବର 30ରେ ରାଚେଲ ସନ୍ତାନ ପ୍ରସବ କଲେ। ଆଶ୍ଚର୍ଯ୍ୟଜନକ ଭାବେ ତାହା ଏକ କନ୍ୟା ସନ୍ତାନ ହିଁ ଥିଲା। ସେଦିନ ପ୍ରବଳ ଅସୁସ୍ଥ ଥିବା ବେଲି ସିଧା ଚାଲି ବି ପାରୁନଥିଲା, କିନ୍ତୁ ତଥାପି ସେ ହସ୍ପିଟାଲକୁ ଆସିଥିଲା ଆଉ ପ୍ରସୂତି କକ୍ଷ ବାହାରେ ବହୁ କଷ୍ଟରେ ଅପେକ୍ଷା କରି ବସି ରହିଥିଲା। ତାର ଭଉଣୀ ଜନ୍ମ ହୋଇଛି ବୋଲି ଶୁଣି ସେ ଖୁସିରେ ଉଛୁଳି ଉଠିଥିଲା। ଯେତେବେଳେ ତା ଟିକି ଭଉଣୀକୁ ବେଲି ହାତରେ ଧରାଇ ଦିଆଯାଇଥିଲା, ସେହି ସମୟରେ ବେଲିର କଅଁଳ ଓଠରେ ଏକ ସୁନ୍ଦର ହସର ରେଖାଟିଏ ଖେଳିଯାଇଥିଲା। ଏଥର ତାକୁ ସେ ଆଉ କାହା ପାଖକୁ ଛାଡ଼ିନଥିଲା। ଅନେକ ସମୟ ଯାଏ ସେ ନିଜ ଭଉଣୀକୁ କୋଳରେ ଧରି ରଖିଥିଲା। ବେଲି ମୁହଁରେ ଫୁଟି ଉଠୁଥିବା ସରଳ ସୁନ୍ଦର ହସ ଦେଖି ଲାଗୁଥିଲା କି ସତେ ଯେମିତି ତାକୁ ସାରା ଦୁନିଆର ଖୁସି ମିଳିଯାଇଛି। ମିଲିକୁ କୋଳରେ ଧରିଥିଲା ବେଲି ଆଉ ତା ପାଖରେ ଲାଗିକି ବସିଥିଲା ରିଲି। ଏହି ଦୃଶ୍ୟକୁ କ୍ୟାମେରାରେ କଏଦ କଲାବେଳେ ବାପା ଲିଙ୍କର ଆଖି ଲୁହରେ ଭରିଯାଇଥିଲା। ଏହାପରେ ମିଲିକୁ ନେଇ ସେମାନେ ଘରକୁ ଯାଇଥିଲେ ଆଉ ତା ପରଠାରୁ କୁନି ଭଉଣୀର ସବୁ ଦାୟିତ୍ୱ ସ୍ୱତଃପ୍ରବୃତ ଭାବେ ନେଇଯାଇଥିଲା ବେଲି। ସେ ଯେ ନିଜେ ମୃତ୍ୟୁର ନିକଟତର ହେଉଛି ଏକଥା ସେ ଭୁଲି ନଥିଲା, ତେଣୁ ଯେତେ ସମ୍ଭବ ଅଧିକ ସମୟ ସେ ମିଲି ସହିତ ବିତାଉଥିଲା। ତାକୁ ସବୁଦିନ ଅନେକ ସମୟ ଧରି ସେ କୋଳରେ ଧରୁଥିଲା, ଏପରିକି କୁନି ଭଉଣୀକୁ ଗାଧୋଇବା, ଖୁଆଇବା, କପଡ଼ା ବଦଳାଇବା ସବୁକିଛି ବେଲି ନିଜେ ଅତି ଆଗ୍ରହର ସହ କରୁଥିଲା। ନିଜ ମାଆଙ୍କୁ ବି ସେ କିଛି କରାଇ ଦେଉନଥିଲା। ବେଲିର ବାପା ମା ବି ଏଥିରେ ବାଧା ଦେଉନଥିଲେ, କାରଣ ବେଲି ଏତେ ସୁନ୍ଦର ଭାବେ ଭଉଣୀର ଯତ୍ନ ନେଉଥିଲା ଯେ ଏଥିରେ ମା ରାଚେଲଙ୍କୁ ବରଂ ସାହାଯ୍ୟ ମିଳିଯାଉଥିଲା। ନିଜ ବିଷୟରେ ସେ ବିଲକୁଲ ଦୁଃଖୀ ହେଉନଥିଲା, ବରଂ ବାପା ମାଆଙ୍କୁ ବୁଝାଉଥିଲା ଯେ ସେ ଏବେ ବହୁତ ଖୁସି ଅଛି, ସେ ତା ଭଉଣୀ ମିଲିକୁ ଦେଖିପାରିଛି। ବେଲିର ଶେଷ ସମୟ ପାଖେଇ ଆସୁଥିଲା। ଦିନକୁ ଦିନ ସେ ଅଧିକ ଅସୁସ୍ଥ ହୋଇପଡ଼ୁଥିଲା, ତଥାପି ସେ ଭଉଣୀ ମିଲିର ପାଖେ ପାଖେ ରହୁଥିଲା। ନିଜେ ଥକି ନଯିବା ପର୍ଯ୍ୟନ୍ତ ମିଲିକୁ ଗୀତ ଗାଇ ଶୁଣାଉଥିଲା, ତାକୁ ଗେଲ କରି ଶୁଆଇ ଦେଉଥିଲା। ହେଲେ ନିଷ୍ଠୁର ନିୟତି ତାକୁ ଆଉ ଅଧିକ ସମୟ ଦେଇନଥିଲା। ଶେଷରେ ସେହି ସମୟ ଆସିଯାଇଥିଲା। 2017 ଖ୍ରୀଷ୍ଟମାସ ଦିନ ସମସ୍ତଙ୍କୁ ଛାଡ଼ି ବେଲି ସବୁଦିନ ପାଇଁ ବହୁ ଦୂରକୁ ଚାଲିଯାଇଥିଲା, ଯେଉଁଠୁ ଆଉ କେବେ ସେ ଫେରିବାର ହିଁ ନଥିଲା। କିନ୍ତୁ ଶେଷ ନିଶ୍ୱାସ ନେଲାବେଳକୁ ବେଲି ଦୁଃଖୀ ଦିଶୁନଥିଲା।
ବରଂ ଭଉଣୀ ମିଲି ଆଡ଼କୁ ଚାହିଁ ରହିଥିବା ଅବସ୍ଥାରେ ତାର ପ୍ରାଣପକ୍ଷୀ ଉଡ଼ିଯାଇଥିଲା। ମୃତ୍ୟୁବେଳକୁ ବି ତା ଓଠରେ ଶୁଖିଲା ହସଧାରଟିଏ ଲାଖି ରହିଥିଲା। ଇଂଲଣ୍ଡର ବ୍ରିଷ୍ଟଲରେ ରହୁଥିବା ଲି ଏବଂ ରାଚେଲ କୁହନ୍ତି ଯେ ବେଲିର ମୃତ୍ୟୁ ଆମକୁ ପୂରା ଭାଙ୍ଗି ଦେଇଥିଲା, ହେଲେ ମିଲିର ଉପସ୍ଥିତି ହିଁ ଆମ ଭିତରେ ବେଲିର ସ୍ମୃତିକୁ ସତେଜ କରି ରଖିଛି। ମା ରାଚେଲ କୁହନ୍ତି କି ବେଲି ବିନା ବଞ୍ଚିବା ସତରେ ଖୁବ୍ କଷ୍ଟ ହୋଇଯାଇଛି। ସେ ଯିବା ପରେ ତାଙ୍କ ଜୀବନ ପୂରା ବଦଳି ଯାଇଛି। ତାର ହସ, ମଜା ଆଉ ଯତ୍ନ ସବୁକିଛି ଭାରି ମନେ ପଡ଼ୁଛି। କିନ୍ତୁ 9.5 ବର୍ଷ ଧରି ଆମ ପୁଅ ବେଲି ସହିତ ବିତାଇଥିବା ପ୍ରତିଟି ସୁନ୍ଦର ମୁହୂର୍ତ୍ତ ଭାବିଲେ ଖୁସି ବି ଲାଗୁଛି। ତେବେ ଆମେ ଆମ ଝିଅ ମିଲିକୁ ତା ବଡ଼ ଭାଇ ବିଷୟରେ ଜଣାଇବାକୁ ସବୁବେଳେ ଚେଷ୍ଟା କରୁଛୁ। ସବୁଦିନ ଆମେ ବେଲି ବିଷୟରେ ତାକୁ କହୁଛୁ, ବେଲିର ଫଟୋକୁ ତାକୁ ଦେଖାଉଛୁ, ଘର ସାରା ବେଲିର ଫଟୋ ଲଗାଇଛୁ। ଆମେ ଯେତେବେଳେ ବି ବେଲିର ନାଁ ଉଚ୍ଚାରଣ କରୁଛୁ, ମିଲି ସେହି ଫଟୋ ଆଡ଼କୁ ଆଙ୍ଗୁଳି ଦେଖାଉଛି। ମିଲି ଏବେ ଜାଣିସାରିଛି ଯେ ବେଲି କିଏ ଥିଲା। ଆମ ମୋବାଇଲ ଫୋନରେ ଯେବେ ବି ସେ ବେଲିର ଫଟୋ ଦେଖୁଛି, ତାର ମୁହଁ ଚମକି ଉଠୁଛି। ତାର ଭିଡିଓକୁ ମଧ୍ୟ ଆମେ ମିଲିକୁ ଦେଖାଉଛୁ, ଆଉ ସେ ବି ଏହାକୁ ଖୁବ୍ ଧ୍ୟାନର ସହ ଦେଖୁଛି। ଆମେ ବେଲି ବିଷୟରେ ଘରେ ସବୁଦିନ କଥା ହେଉଛୁ। ମିଲି ଏବେ ଧୀରେ ଧୀରେ ବଡ଼ ହେଉଛି, ଆଉ ଏବେ ସେ ଜାଣିସାରିଛି ଯେ ତାର ଜଣେ ଭାଇ ଥିଲା, ଯିଏ ତାକୁ ନିଜ ଜୀବନଠାରୁ ବି ଅଧିକ ଭଲ ପାଉଥିଲା। ହେଲେ ସିଏ ଏବେ ଆକାଶରେ ତାରାଟିଏ ହୋଇଯାଇଛି, ଆଉ ଉପରୁ ଥାଇ ନିଜ କୁନି ଭଉଣୀକୁ ସବୁଦିନ ଚାହିଁ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିତ୍ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।